ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡ ଜଣାଉଛି। ତାହା ସଙ୍ଗେ ସଙ୍ଗେ ସୁଖ ଭାବରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନ ମାନଙ୍କୁ ଏବଂ ସ୍ନେହର ପାଇଁ ବାତ୍ସଲ୍ୟମୟୀ ମମତାମୟୀ ମା ଭଉଣୀ ମାନଙ୍କୁ ଏବଂ କୁନାକୁନି ଭାଇ ଭଉଣୀ ମାନଙ୍କୁ ମୋର ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛି। ଆରେ ସମସ୍ତଙ୍କୁ ନମସ୍ତେ। ଏତେ ଛୋଟ ଛୁଆ ଅଛ ପେଣ୍ଟ ଫୋଟ ସମସ୍ତେ ବାବୁରେ ବାବୁରେ ତେଣୁ ମୋ କହିବାର ତାତ୍ପର୍ଯ୍ୟ ଏହିକି ଯେ ଏଠାରେ ସତ୍ୟନାରାୟଣଙ୍କର ପୂଜା ପାଲା ଚାଲିଛି ବା ସ୍ୱର୍ଗାରୋହଣ ପାଲା। ଏଠାରେ ଉପସ୍ଥିତ ହୋଇଛନ୍ତି ଆମ କର୍ତ୍ତବ୍ୟ ପଥରେ ଆଗେଇ ଯିବା ପାଇଁ। ଡେରି ନକରି ଆଗେ ଯାଆନ୍ତୁ। କଣ ଆଜି କାର୍ଯ୍ୟକ୍ରମ ହବ ଟିକେ ଆମେ ଶୁଣିବା। ମୋ କହିବାର ତାତ୍ପର୍ଯ୍ୟ ଏହିକି ଯେ ଏଟା ଘୋର କଳିକାଳ ଚାଲିଛି। ଏ ହେଉଛି ଘୋର କଳିକାଳ। ଏ ଘୋର କଳିକାଳର ବାପା ମୁକ୍ତି ହେବା ପାଇଁ ହେଲେ ତରି ଯିବା ପାଇଁ ହେଲେ କାହାର ତ ଆଶ୍ରୟ ନେବାକୁ ପଡ଼ିବ ବାପା। ଆରେ ତରିବା ପାଇଁ ହେଲେ ଆଶ୍ରୟ ନିଶ୍ଚୟ ଦରକାର। ନିହାତି ଦରକାର। ଏ ଭଗବାନ ସଂସାର ଧାର ପାଇବା ପାଇଁ ହେଲେ ତେଣୁ କାହାର ନା କାହାର ଶରଣାଗତ ହେବାକୁ ପଡ଼ିବ। ତେଣୁ ଏ ନାମ ବ୍ରହ୍ମକୁ ଭଜିବା ନିହାତି ଦରକାର। ସତ୍ୟ ନାରାୟଣଙ୍କର ନାମ ବ୍ରହ୍ମକୁ ଭଜିବା ଦ୍ୱାରା ଭଜନ ରତନ କୀର୍ତ୍ତନ କରିବା ଦ୍ୱାରା ମୁକ୍ତି ଦେଇଥାନ୍ତି। ଖାଲି ନାମଟା ଧରାଇ ଦିଅନ୍ତୁ। କେମିତି ଆମେ ଧରିବୁ କରିଯିବ ନାମ। ତେଣୁ ଇଏ ଘୋର କଳିକାଳର ନାଗାନ୍ତ ଆବଶ୍ୟକ ନାମ ବ୍ରହ୍ମକୁ ଆମେ ଭଜିବା। କେମିତି ଭଜିବା ବାପା? ଜୀବା ଭଜ ନାମ জীব ଥାଉ ଥାଉ ଭଜ ନାମ ବ୍ରହ୍ମକୁ। ଜୀବନ ଥିଲା ପର୍ଯ୍ୟନ୍ତ ଯେତେ ଜୀବନରେ ପାପ କାମ କରୁଛନ୍ତି, ଯେତେ ଦୁଷ୍କର୍ମ କାମ କରୁଛନ୍ତି, ଯୁଗ ଯୁଗକୁ ସେ ନାମ ବ୍ରହ୍ମ ଭଜିବା ଦ୍ୱାରା ଯୁଗ ଯୁଗକୁ ଆମର ସେ ପାପ କ୍ଷୟ ହୋଇଯିବ। ଧନ ଜୀବନରେ ଯଦି ନାମ ବ୍ରହ୍ମକୁ ଭଜିବା ନା ଠିକ ସେହି ସମୟରେ ପାପଟା ଜୀବନରେ ସଂସାର କରିପାରିବ ନାହିଁ। ପିଲାଟି ଦିନରୁ ମାସ ସାରା ଆଜି ନାମରସ ପିଇକି ନାମରସ ଛାଡ଼ିକି ହାଣ୍ଡିରେ ବିକୁଥିଲେ। କଥା କହିଲେ ଏ ନାମରସ ମୁଁ 4 ବେଲା ପିଇଦେଲି। ସେଟା ନାମର ନୁହଁ। ଏ ବାପା ତେଣୁ ଠାକୁରଙ୍କ ପାଖରେ ହେବାକୁ ପଡ଼ିଲେ ଠାକୁରଙ୍କ ଶରଣାଗତ ହେବାକୁ ପଡ଼ିବ। ବାପା ଠାକୁରଙ୍କ ପାଖକୁ ଯିବାକୁ ହେଲେ ଗୋଟେ ବାଟ ଦେଇ ଯିବାକୁ ପଡ଼ିବ ନା। ମୁଁ ତ ସେଇ କଥା ଆସିଲା ବେଳେ ଭାବୁଛି। ମାନେ ଆପଣ କହୁଛନ୍ତି କଳିଯୁଗରୁ ତରିବା ପାଇଁ ହେଲେ ପ୍ରଭୁଙ୍କର ନାମ ଦରକାର। ପ୍ରଭୁଙ୍କର ନାମ ଦରକାର।
ଆଚ୍ଛା ଠାକୁରଙ୍କ ପାଖକୁ ଯିବା ପାଇଁ ତ ରାସ୍ତା ଥିବ ଅଛି ଆଜି ଗୋଟେ ସୁନ୍ଦର ରାସ୍ତା ବତେଇ ଦିଅନ୍ତୁ ମୋ ମା ମାନେ ସବୁ ଯିବେ ଧନ ଲୋକ କଣ ଏ ନା ଧନ